जय जगन्नाथ ବନ୍ଧୁଗଣ, ଆପଣ ଭାବୁଥିବେ ରୁନା କ'ଣ ଗୋଟେ ଭିଡ଼ିଓ ଗୋଟାଏ ଦେଖେଇଦେବି, କୁଆଡ଼େ ଗଲା, ଆଉ କ'ଣ କିଛି ନାହିଁ, ଇଏ ଆଉ ଦେଖେଇବ କି ନାହିଁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଦଦରା ନାଁକୁ ଅନ୍ଧ ନାଉରି। ୟୁଟ୍ୟୁବ୍ ବିଷୟରେ ମୁଁ ଅକ୍ଷର ଜାଣିନଥିଲି, ବର୍ତ୍ତମାନ ୟୁଟ୍ୟୁବ୍ର ଭିଡ଼ିଓ ଯେଉଁ ତିଆରି କରୁଛି, ନା ଭିଡ଼ିଓ ସୁଟିଂ କେମିତି କରିବା ଜଣା ଅଛି, ନା ତାକୁ ଏଡ଼ିଟିଂ କରିବା ଜଣା ଅଛି, ମୋ ପାଖେ ଭଲ ସେଟଅପ୍ ବି ନାହିଁ। ଏଇ ଯେଉଁ ରେକର୍ଡ଼ିଂ ମୁଁ କରୁଛି ବର୍ତ୍ତମାନ ମୋ ପୁରୁଣା ମୋବାଇଲରେ, Nokia 3 ମୋବାଇଲରେ, ଏଥିରେ ଭଲ ରେକର୍ଡ଼ିଂ ନାହିଁ କି ଭଲ ରେକର୍ଡ଼ିଂର ଅପସନ୍ ବି ନାହିଁ କି ଏଡ଼ିଟିଂର ଅପସନ୍ ବି ନାହିଁ। ତାପରେ ଏଡ଼ିଟିଂ କରିବାକୁ ମୋ କମ୍ପ୍ୟୁଟର ପୁରୁଣା କମ୍ପ୍ୟୁଟର ସେଥିରେ ବି ହେଇପାରୁନି, ଏଇ ମୋବାଇଲରେ ହିଁ କରିବାକୁ ପଡ଼ୁଛି। ମୋବାଇଲରେ କଲାବେଳକୁ ମୋବାଇଲଟା ବି ଏମିତିଆ କ'ଣ ପ୍ରୋବ୍ଲେମ୍ ହେଇଛି ଯେ 5 ମିନିଟ୍ ଚଲେଇଲେ ସିଏ ଗରମ ହେଇକି ବନ୍ଦ ହେଇଯାଉଛି। ତେଣୁକରି ଏଡ଼ିଟିଂ କରିବା ରେକର୍ଡ଼ିଂ କରିବାରେ ବହୁତ ଅସୁବିଧା ହେଉଛି। ପ୍ରଥମ ଭିଡ଼ିଓଟା ଯେଉଁ ରେକର୍ଡ଼ିଂ ମୁଁ କଲି, ସେତେବେଳେ ମୋ ପାଖରେ ଟ୍ରାଇପଡ଼୍ ବି ନଥିଲା, ଏବେ ଟ୍ରାଇପଡ଼୍ କିଣିଦେଇଛି, କେବଳ ସେଲ୍ଫି ଷ୍ଟିକ୍ ଥିଲା। ସେଲ୍ଫି ଷ୍ଟିକ୍ଟା ଗୋଟେ ଶାବଳରେ ବାନ୍ଧିଦେଇଥିଲି, ଗାଁରେ ଅଗଣା ଭିତରେ ଶାବଳଟାକୁ ପୋତି ଦେଇକି ତାକୁ ବାନ୍ଧିକି ସେଥିରେ ସେଲ୍ଫି ଷ୍ଟିକ୍ ବାନ୍ଧିକି କରିଥିଲି। ବର୍ତ୍ତମାନ ଟ୍ରାଇପଡ଼୍ ଆସୁଛି, ଟ୍ରାଇପଡ଼୍ କରୁଛି ମୋ ଦାଣ୍ଡ ଘରେ। ଆମର ଏଇ ଯେଉଁ ଦାଣ୍ଡ ଘର ପଛପଟେ ମୋର ଠିଆ ହେଇଛି, ସେ ଦାଣ୍ଡ ଘରେ ମୋର ଷ୍ଟୁଡ଼ିଓ ଗୋଟେ ଛୋଟିଆ ସେଟଅପ୍ ତିଆରି କରିଦେଇଛି, ସେଇଠି ସବୁ ରେକର୍ଡ଼ିଂ କରୁଛି। ଆସନ୍ତୁ ଦେଖିବା ମୋ ଷ୍ଟୁଡ଼ିଓ, ମୁଁ ଦେଖେଇବି ଆପଣଙ୍କୁ। ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି କିନ୍ତୁ ଆପଣ ସେୟାର କରୁନାହାନ୍ତି, ବହୁତ ଲୋକ ଅନ୍ୟ ଲୋକମାନଙ୍କ ପାଖେ ପହଞ୍ଚି ପାରୁନି, ଆପଣ ବି ବେଶୀ ଦେଖୁନାହାନ୍ତି, ଅଳ୍ପ ଦେଖିକି ଛାଡ଼ି ଦେଉଛନ୍ତି। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖିଲେ ମୋତେ ବି ଉତ୍ସାହ ଟିକେ ଲାଗିବ, ମୁଁ ନୂଆ ନୂଆ କରନ୍ତି। କିନ୍ତୁ ମୁଁ ରାତି ଦିନ ଲାଗିଛି ଏଇ ଭିଡ଼ିଓ ସବୁ ଏଡ଼ିଟିଂ କରିବାକୁ, ସୁଟିଂ କରିବାକୁ ସବୁ ଲାଗିଛି, କିନ୍ତୁ ନୂଆ ହେଇଥିବା ହେତୁ ହେଇପାରୁନି ଆଉ କ'ଣ, ଟିକେ ଲେଟ୍ ହେଇଯାଉଛି। ଗୋଟେ ଭିଡ଼ିଓ ବି ଏଡ଼ିଟିଂ କରିକି ରଖିଛି କିନ୍ତୁ ତାକୁ ଆଉ ଟିକେ ଫାଇନାଲ୍ ଟଚ୍ ଦେବି ବୋଲି, କାରଣ ଭଲ ଲାଗୁନି ସେମିତିଆ ଖାଲି ସୁଟିଂ କରିକି ଛାଡ଼ିଦେଲେ ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଟିକେ ଏଡ଼ିଟିଂ ଫଟୋ ଫଟୋ ପୁରୁଣା ସ୍ମୃତି, ଟିକେ ପୁରୁଣା ଫଟୋ ନଦେଲେ ଭଲ ଲାଗିବନି, ଲୋକମାନେ ଜାଣିପାରିବେନି, ସେଥିପାଇଁ ଦେବାକୁ ପଡ଼ୁଛି ସବୁ ଜିନିଷ ଟିକେ ଟିକେ, ସେଗୁଡ଼ା ଦେଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଅନ୍ୟମାନେ କ'ଣ କରୁଛନ୍ତି, ସିଧା ସୁଟିଂ କରୁଛନ୍ତି ଫିଲ୍ଡ ଉପରେ, ସାଙ୍ଗେ ସାଙ୍ଗେ ସେଇ ମୋବାଇଲରୁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି, ସେଇଟା ତାଙ୍କ ପାଇଁ ସୁବିଧା ହେଉଛି। ମୋତେ କିନ୍ତୁ ସେମିତିଆ ଟିକେ ପଠେଇବାକୁ ଭଲ ଲାଗୁନି, ମୁଁ ଟିକେ ଏଡ଼ିଟିଂ କରୁଛି। ତାପରେ ଦିନଯାକ କୌଣସି ରେକର୍ଡ଼ିଂ କି ଭଏସ୍ ରେକର୍ଡ଼ିଂ କରିବନି, କାରଣ ଘରେ ସବୁବେଳେ TV ଚାଲିଛି, ବର୍ତ୍ତମାନ ବି ବାପା ବସିକି TV ଦେଖୁଛନ୍ତି, ଆଉ ସେଇ ଭିତରେ ସେଇ ଗହଙ୍ଗା ଭିତରେ କିଛି କରିହେଉନି। ରାତି 12 ପରେ ଆମର ଘରେ ଶୋଇଲା ବେଳକୁ ପ୍ରାୟ ରାତି 11 ପରେ 12 ପାଖାପାଖି ହେଇଯାଉଛି, ଖାଆ ପିଅ ତ ହେଲା ବେଳକୁ 11 ହେଇଯାଉଛି। 12 ପରେ ଦାଣ୍ଡ ଘରେ ମୁଁ ବସିକି, ମୋର ଯେଉଁ ଆଗରୁ TV ଡିଜାଇନିଂର ସେଟଅପ୍ ଥିଲା, ସେଇ ରୁମ୍ରେ ବସିକି ମୁଁ ରେକର୍ଡ଼ିଂ କରୁଛି। ରେକର୍ଡ଼ିଂ କରିକି ତା ପରଦିନ ଏଡ଼ିଟିଂ କରୁଛି, ଏଡ଼ିଟିଂ କରିବାକୁ ବହୁତ ସମୟ ଲାଗୁଛି। ମୋର ପୁରୁଣା ମୋବାଇଲ ବହୁତ ହ୍ୟାଙ୍ଗ ହେଇଯାଉଛି, ମୋବାଇଲଟା ସବୁବେଳେ ହ୍ୟାଙ୍ଗ ହେଇଯାଉଛି, ତାକୁ ଗରମ ହେଇଯାଉଛି, ତାକୁ ଫ୍ରିଜ୍ରେ ଭର୍ତ୍ତି କରିକି ଥଣ୍ଡା କରିବାକୁ ପଡ଼ୁଛି, ଥଣ୍ଡା ହେଲା ପରେ ପୁଣି ଏଡ଼ିଟିଂ କରିବାକୁ ପଡ଼ୁଛି। ଆସନ୍ତୁ ଦେଖେଇବି ସେଇ ସେଟଅପ୍, ଦେଖେଇବି ଆପଣ ମୁଁ ଯେଉଁ ସେଟଅପ୍ରେ କାମ କରୁଛି ଦେଖେଇବି। ବହୁତ କଷ୍ଟ ଲାଗୁଛି ବର୍ତ୍ତମାନ ଆକ୍ଚୁଆଲି ଆମର, ଆମେ ଗୋଟେ ପ୍ରଫେସନ୍ରେ ଥିଲୁ, ଆଉ ଗୋଟେ ପ୍ରଫେସନ୍କୁ ଆସିକି ଏଇସବୁ ଜିନିଷ କଲାବେଳକୁ, ଆମେ ଆଗରୁ TV ଡିଜାଇନ୍ କରୁଥିଲୁ, TV ଡିଜାଇନ୍ କରିବା ଆମେ ଏକ୍ସପର୍ଟ, ସେଗୁଡ଼ା ଆମେ କରିଦେବୁ, ଦରକାର ପଡ଼ିଲେ ଲୋକଙ୍କୁ ବି ଭଲ ଶିଖେଇ ପାରିବୁ କେମିତି କ'ଣ କରିବ କ'ଣ ନା। ଏବେ ବି ଲୋକ ଫୋନ୍ କରି ପଚାରୁଛନ୍ତି, ନୂଆ ଯେଉଁ ପିଲାମାନେ ଆମର ଅଛନ୍ତି, ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି ସେମାନେ ବି ପଚାରୁଛନ୍ତି, ଭାଇ କ'ଣ ଏଇଟା ହେଲା, ଏମିତି ଏମିତି କେମିତି କ'ଣ କରିବା, ମୁଁ ବତେଇ ଦିଏ ଫୋନ୍ରେ। କିନ୍ତୁ ଏ ଯେଉଁ ଭିଡ଼ିଓ ଏଡ଼ିଟିଂ କରିବା, ସୁଟିଂ କରିବା, ଇଏ ଭାରି କଷ୍ଟକର ମୋ ପାଇଁ ହେଇପଡ଼ୁଛି, ହେଇପଡ଼ୁଛି କ'ଣ, ମୁଁ ଯାହା ପ୍ରିପେୟାର କରୁଛି ଆଗରୁ ତ ଲେଖିକି ରଖୁଛି, ପ୍ରଥମେ ତ ଘଣ୍ଟାଏ ଖଣ୍ଡାଏ ତାକୁ ଲେଖିକି ପୁରା କରେକ୍ସନ୍ କରିବାକୁ ପଡ଼ୁଛି, 2-3 କରେକ୍ସନ୍ କରିବାକୁ ପଡ଼ୁଛି, କ'ଣ କୁହାହେବ କ'ଣ ନାହିଁ କରେକ୍ସନ୍ କରି, ଯେତେବେଳେ ପଢ଼ୁଛି 2-3 ଯେତେବେଳେ କ୍ୟାମେରା ଆଗକୁ ଆସୁଛି ସେଗୁଡ଼ା ସବୁ ମୁଁ ଭୁଲି ଯାଉଛି, ତାପରେ ପୁଣି ମନେ ପକେଇ ପୁଣି କହିବାକୁ ପଡ଼ୁଛି, ପୁଣି ତାକୁ କାଟି ଏଡ଼ିଟିଂରେ କାଟିବାକୁ ପଡ଼ୁଛି, ଯେଉଁଗୁଡ଼ା ବ୍ଲାଙ୍କ ଜାଗା ରହୁଛି ସେଗୁଡ଼ା ସବୁ କାଟିବାକୁ ପଡ଼ୁଛି, କାରଣ ନହେଲେ ଭଲ ଲାଗିବନି ଶୁଣିବାକୁ, ଏଗୁଡ଼ା ସବୁ ବହୁତ ଅସୁବିଧା ହେଉଛି। ଯେଉଁ କହନ୍ତି ଦଦରା ନାଁକୁ ଅନ୍ଧ ନାଉରି, ଆଉ କିଛି ନ ଜାଣିଥିବାକୁ ପୁଣି ନୂଆ ଜିନିଷ କଲାବେଳକୁ ଭାରି ଅସୁବିଧା ହେଉଛି, ଜିନିଷ ସେଟଅପ୍ ବି ମୋର ଭଲ ନାହିଁ, ମୋ ସେଟଅପ୍ ମୁଁ ଦେଖାଉଛି, ମୁଁ କେମିତି ସୁଟିଂ କରୁଛି, କେଉଁ ଜାଗାରେ ସୁଟିଂ କରୁଛି, ମୋ ଷ୍ଟୁଡ଼ିଓ ସେଟଅପ୍ ମୁଁ ଦେଖାଉଛି। ଏ ଆମ ଦାଣ୍ଡ ଘର, ଏଇ ଘରେ ମୁଁ ସେଟିଂ କରୁଛି, ସୁଟିଂ କରୁଛି, ଏଇ ଘରେ ବି ଏଡ଼ିଟିଂ କରୁଛି, ମୋ ଟ୍ରାଇପଡ଼୍ ଥୁଆ ହେଇଛି ଏଇଠି, ଏ ପୁରୁଣା କମ୍ପ୍ୟୁଟର, Thank you.
ଏଇ ଘରେ ବି ପୁଅ ମୋ ଦୁଇଟା ପୁଅ ଯେଉଁ ଅଛନ୍ତି ସେମାନେ ବସି ପଢ଼ାପଢ଼ି କରୁଛନ୍ତି, ତାଙ୍କ ବହିପତ୍ର ସବୁ ଥୁଆ ହେଇଛି, ମୁଁ ତ ଆଉ ବେଶୀ କାମ କରୁନି। ସେମାନେ ତାଙ୍କର ବସିକି ପଢ଼ାପଢ଼ି କରୁଛନ୍ତି ଏଇ ଘରେ ଆଉ। ଏ ଦେଖନ୍ତୁ ଏଇ ବ୍ଲୁ ସ୍କ୍ରିନ୍, ଏଇଟା ଗୋଟେ ଷ୍ଟୁଡ଼ିଓର ଥିଲା, ମୋର ଗୋଟେ ସାନ ଭାଇ ହବ ଟୁଲୁ ବୋଲି, ତାର ଅଛି ଜଗନ୍ନାଥ ଷ୍ଟୁଡ଼ିଓ ଆମର ଏଇ ନୂଆପଲ୍ଲୀ ନୂଆ ସାହିରେ, ତାର ଷ୍ଟୁଡ଼ିଓ ଭାଙ୍ଗି ଯାଇଥିଲା, ତାର ଏଇ ସ୍କ୍ରିନ୍ଟା ଥିଲା, ସିଏ ମୋତେ ଦେଇଦେଇଛି, ମୁଁ କହିଲି ଭାଇ ତମେ ନିଅ ଏଇଟା କ'ଣ କରିବ କର। ତା କ୍ୟାମେରାଟାକୁ ବି ମୋତେ ଦେଇଛି, ସୋନିର ବଡ଼ କ୍ୟାମେରାଟା, ଯେଉଁଟାକି ମୋତେ ଧରିକି ସୁଟିଂ କରିବାକୁ ବହୁତ କଷ୍ଟ ହେଉଛି। ଏଇଠି ମୁଁ ବସିକି ସୁଟିଂ କରେ, ସୁଟିଂ କରିକି ତାକୁ ଏଡିଟିଂ କରିକି ଆପଣଙ୍କ ପାଖକୁ ପଠାଏ। ଆଉ ଏଇ ଯେଉଁ ସିଷ୍ଟମ ମୋର, ଏ ସିଷ୍ଟମ ବି 12 ବର୍ଷ ପୁରୁଣା, ଏଥିରେ ବି ସେତେବେଳେ ଏତେ ଭଲ ସିଷ୍ଟମ ନାହିଁ, ଏ ବହୁତ ସ୍ଲୋ ହେଉଛି, ଏଥିରେ ବି ଏଡିଟିଂ କରି ହେଉନି, ମୁଁ ମୋବାଇଲରେ ସବୁ ଏଡିଟିଂ କରୁଛି। ଆଉ ଏଥିରେ କେବଳ ଫଟୋ ଡାଉନଲୋଡ଼ କରିବା, ଆଉ ଅନଲିମିଟେଡ଼ ପକାଇ ଦେଇଛି ତ ଇଣ୍ଟରନେଟ୍, ଆମର ଯେଉଁ ବ୍ରଡ଼ବ୍ୟାଣ୍ଡ ଆସୁଛି ଅନଲିମିଟେଡ଼ ପ୍ୟାକ୍, ମୁଁ ତାକୁ ପକାଇ ଦେଇଛି ଇଣ୍ଟରନେଟ୍, ସେଇଥିରେ ସବୁ ଚାଲୁଛି। ଏଥି ୱାଇଫାଇ ବି ଲାଗିଯାଇଛି, ସମସ୍ତେ ଘରର ଯେତେକ ମୋବାଇଲ ଅଛି 4-5 ମୋବାଇଲ ଏଇଥିରୁ ସବୁ ଚାଲୁଛି। ଏଇଟା ସେ ଟୁଲୁର କ୍ୟାମେରା, ସୋନିର କ୍ୟାମେରା, ଏଇଟା ବଡ଼ କ୍ୟାମେରାଟା, ଏକୁ ଧରିବା ମୋ ପାଇଁ କଷ୍ଟ ହେଉଛି। ତାପରେ ଏଥିରେ ଯେଉଁ ରେକର୍ଡ଼ିଂ ହେଉଛି, ହାଇ ଡେଫିନେସନ୍ରେ ସୁଟିଂ ହେଉଛି ଯେ, ତାକୁ ମୋବାଇଲକୁ ଡାଉନଲୋଡ଼ କରିହେଉନି, ତାକୁ ପୁଣି କମ୍ପ୍ୟୁଟରରେ ପୁଣି ରେଣ୍ଡରିଂ କରିକି ତାକୁ ଛୋଟ ଫାଇଲ୍ କରିକି ପୁଣି ମୋବାଇଲକୁ ଆଣିଲା ପରେ ଯାଇକି ସୁଟିଂ ହେଉଛି। ଏଥିରେ ବହୁତ ସୁଟିଂ କରି ରଖିଛି, ଯେଉଁଟାକି ଆପଣଙ୍କ ପାଖକୁ ନ ପଠାଇବାର କାରଣ ହେଉଛି ସେଇଆ ଯେ, ଏଇଟାକୁ ମୋବାଇଲକୁ ଆସିପାରୁନି, ଏ ଭିଡ଼ିଓ ସୁଟିଂ ଗୁଡ଼ା ସବୁ ମୋବାଇଲକୁ ଆସିପାରୁନି, ସେଥିପାଇଁ ବହୁତ ସୁଟିଂ ହେଉଛି। ତାକୁ କାହା ପାଖକୁ ନେଇକି ଗଲେ ସେ ଛୋଟ ଫାଇଲ୍ କଲେ, ଟିକେ ଫାଇଲ୍ ସାଇଜ୍ କମେଇଲେ, ତାପରେ ଯାଇକି ଯାହା ହେବ। ଏଇଠି ବସିକି ମୁଁ ସୁଟିଂ କରେ, ଦେଖନ୍ତୁ ଏ ଏଡ଼େ ବଡ଼ ମୋବାଇଲ, ଏଡ଼େ ବଡ଼ କ୍ୟାମେରାଟା, ଏ ବହୁତ ଓଜନ ହେବ, ପାଖାପାଖି 2 କିଲୋ ଖଣ୍ଡେ ଓଜନ ହେବ। ଏକୁ ଟେକିକି ଧରିକି ବୁଲିକି ସୁଟିଂ କରିବା, ତାପରେ ଏଥିରେ ତ ଏଡ଼ିଟିଂ କରିହେବନି, ଏକୁ ଭାରି ହ୍ୟାଣ୍ଡେଲ୍ କରିବା ଭାରି କଷ୍ଟ ହେଉଛି। ମୋର ଅଭ୍ୟାସ ନାହିଁ କ୍ୟାମେରା ଧରିବାରେ, ଆଉ କ୍ୟାମେରା ହଲି ଯାଉଛି, ସୁଟିଂଟା ଭଲ ହେଉନି। ତେଣୁକରି ଏତେ ସବୁ ଅସୁବିଧା ଦେଖିଲା ପରେ ମୋ ଭାଣିଜୀ, ମୋ ସାନ ଭଉଣୀର ଝିଅ, ସିଏ କହିଲା ମାମୁଁ ତୁମ ପାଇଁ ଗୋଟେ କ୍ୟାମେରା କିଣା ହେବ। ମୁଁ କହିଲି ମୋ ପାଖରେ ନା ପଇସା ନାହିଁ, ନା ନା ମୋ ପାଖରେ ଅଛି, ପଇସା ଅଛି, ମୁଁ ଯାଇକି ଆଣିବି କାଲି ଯିବା। କାଲି ରାତିରେ ମୋତେ କହିଲା କାଲି ତୁମର କ୍ୟାମେରା ଗୋଟେ କିଣା ହେବ, ତୁମକୁ ବହୁତ ଅସୁବିଧା ହେଉଛି ରେକର୍ଡ଼ିଂ କରିବାକୁ, ଏଡ଼ିଟିଂ କରିବାକୁ, ଆଉ ତୁମେ ଭିଡ଼ିଓ ଛାଡ଼ୁନ ଜମା, ଗୋଟିଏ କ'ଣ ଛାଡ଼ିକି ରହିଗଲ ଆଉ ଛାଡ଼ୁନ, ତେଣୁକରି ଆଜି ଯିବେ ଗୋଟେ ମୋବାଇଲ କିଣିବାକୁ, ଆଜି ତା ସାଙ୍ଗରେ ଦେଖିବା କ'ଣ ହେଉଛି, କେଉଁ ମୋବାଇଲ ଆସୁଛି।